ତାଙ୍କର ଯେ 24 ବର୍ଷର ଯେ ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ଅନାସ୍ଥା ପ୍ରକଟ କରିଛନ୍ତି। ଅନାସ୍ଥା ପ୍ରକଟ ଏଥିପାଇଁ କରିଛନ୍ତି ଯେ 24 ବର୍ଷର ଗୋଟେ କୁଶାସନ ଚାଲିଥିଲା, ଗୋଟେ ପ୍ରକ୍ସି ଶାସନ ଚାଲିଥିଲା। ସେଥିପାଇଁ ନିଜେ ତାଙ୍କର ଯେ 24 ବର୍ଷର ମୁଖ୍ୟମନ୍ତ୍ରୀ, ସିଏ ବି ସିଟ୍ରେ ହାରିଲେ ଏବଂ ଆଉ ଗୋଟେ ସିଟ୍ ବି ଅଳ୍ପକେ ଜିତିଲେ। ତେଣୁ ଯେତେବେଳେ ସାରା ଓଡ଼ିଶାବାସୀ ତାଙ୍କ ଉପରେ ଅନାସ୍ଥା ଆଣି ସାରିଲେଣି, ତେଣୁ ଏଠି ଛୋଟ ମୋଟ ଯେଉଁଗୁଡ଼ାକ ସବୁ ବାଲିଗୁଡ଼ି ଅଛି, ସେଗୁଡ଼ା ଉପରେ ନିହାତି ଅନାସ୍ଥା ଆସିବାଟା ସ୍ୱାଭାବିକ କଥା। 11 ଜଣ ଥିଲେ, 10 ଜଣ ହେଲା, ଆଉ ଜଣେ। ଦେଖନ୍ତୁ, ଗୋଟେ କ୍ଷେତରେ ଯେତେବେଳେ ଚାଷୀ ଅମଳ କରେ, 2ଟା 4ଟା ତା ଭିତରେ ପୋକା ତ ବାହାରିବ ନା, ଆଉ ସେଥିରେ ଏତେ ବ୍ୟତିବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। 13 କାଉନସିଲର ଥିଲେ, 13 କାଉନସିଲର 2 ଜଣ ଆସିନାହାନ୍ତି, ଆବସେଣ୍ଟ ଅଛନ୍ତି। 11 ଜଣ ଥିଲେ, ତେଣୁ 11 ଜଣ ଆମେ 10 1 ଜିତିଲେ। ତେଣୁ ଗୋଟେ ନ ରହିଲେ, ଗୋଟେ ବିରୋଧୀ ଶୂନ୍ୟ ହେଲେ, ସେଇଟା ବି ଗୋଟେ ଭାରି ଖରାପ। ନମସ୍କାର। ଆଜି ନୀଳଗିରି ଏନ୍ଏସିର ଅନାସ୍ଥା ପ୍ରସ୍ତାବରେ ଆମର ବିଜୟ ହେଉଛି ସତ୍ୟର ବିଜୟ, ଗଣତନ୍ତ୍ରର ବିଜୟ। ଦୀର୍ଘ ଦିନ ଧରି ନୀଳଗିରି ଏନ୍ଏସିକୁ ଲୁଟ୍ କରାଯାଉଥିଲା। ମୁଁ ଯେତେ ଥର ମିଟିଂକୁ ଯାଇଛି, ଦେଖିଛି କେବେ ହେଲେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଦାଖଲ କରିପାରନ୍ତି। ସାରା ଏନ୍ଏସିରେ ଜଣେ ଲୋକ ନାହିଁ ଯେ ଗୋଟେ ପ୍ରୋସିଡିଂ ଲେଖିପାରିବ ଠିକ୍, ଆକାଉଣ୍ଟସ ମେଣ୍ଟେନ୍ କରିପାରିବ। ଏ ଗୁଳିଆ ପାଣି କଙ୍କଡ଼ାକୁ ଶୋଇଲା ଭଳିଆ ଏଥିରୁ ବିଜେଡିର କିଛି କାଉନସିଲର ବେଶ ମୁନାଫା ନେଉଥିଲେ, ପ୍ରୋସିଡିଂରେ ଆଣିକି ଯୋଡ଼ି ଦେଉଥିଲେ। ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଭ୍ରଷ୍ଟାଚାରର ଗୋଟେ କେନ୍ଦ୍ର ଥିଲା। ଗତଥର ସବକୁଲର ଗୋଟେ ସାମାନ୍ୟ ତ୍ରୁଟି ପାଇଁ ସେମାନେ କୋର୍ଟକୁ ଗଲେ, ଆଉ ସେଥିରେ କୋର୍ଟର ଆଦେଶ ବଳରେ ଆଉ ଥରେ ଆଜି ହେଲା। ଏଥର ସବୁ ପ୍ରକାର ଚକ୍ରାନ୍ତ କରିବା ପରେ ବି ସେମାନେ ହାରିଗଲେ। ସତ୍ୟର ବିଜୟ ହେଲା।